ସାର୍ କାହା ଦୁଆରୁ ମୁଁ ଆମେ ନ ଯାଇଛୁ ବୋଲି ନବେ ଦିନ ହେଲାଣି, ଏଠି ସିନା ଦୁଇ ମାସ ହେଲା ବସିଛୁ, ତା ପୂର୍ବରୁ ସାର୍ କାହା ଦୁଆର ମୁହଁରେ ଲେଟର ନାହିଁ ବୋଲି ଆପଣ କହିପାରିବେନି। ଆପଣଙ୍କ ଓଏମସିଏଲ୍ରେ ଦେଇଛୁ, ହେଲ୍ଥ ମିନିଷ୍ଟରଙ୍କ ଘର, ଆପଣ ତିନି ମାସ ଭିତରେ ନିହାତି ଆପଣ 90 ଦିନ ଭିତରେ 180 ଥରରୁ ଅଧିକ ହେବ ଯାଇସାରିଛୁ ଆଜ୍ଞା। ଆପଣ ଚିଫ୍ ମିନିଷ୍ଟର ଗିବ୍ୟାଂଶରେ ଆଜ୍ଞା ଦେଇଛୁ, ଚିଫ୍ ମିନିଷ୍ଟରଙ୍କୁ ଦେଇଛୁ, ହେଲ୍ଥ ସେକ୍ରେଟେରୀଙ୍କୁ ଦେଇଛୁ, ବବି ଦାସଙ୍କୁ ଦେଇଛୁ, ନବ ଦାସଙ୍କ ପରେ ସୁପରିଟେଣ୍ଡେଣ୍ଟଙ୍କୁ ଦେଇଛୁ, କେଉଁଠି ସାର୍ ବାକି ରଖିନୁ, ଯେମିତିକି ଆର୍ଟିଷ୍ଟଙ୍କୁ ଦେଇଛୁ। ତାପରେ ଆପଣଙ୍କର ଏଇ ଯେଉଁ ଲେଟର ହେଇଛି, ଆପଣ ଦେଖନ୍ତୁ 22 ତାରିଖରେ ନବ ଦାସ ଲେଟର କରିଦେଲେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆଜ୍ଞା ଆପଣଙ୍କୁ ମେଡ଼ିସିନ ମିଳିବ, ଏଠାରୁ କଣ୍ଟିନ୍ୟୁ ହେବ। ସେଇ ଗୋଟିଏ ଦିନ ପରେ ଆଉ ସୁପରିଟେଣ୍ଡେଣ୍ଟ ଆଉ ଶୁଣିଲେନି, କଲେ ତାଦେହରେ କେଉଁଠାରେ ମେନ୍ସନ୍ ନାହିଁ ଯେ ଆପଣ ଗୋଟେ ୱିକ୍ ପାଇଁ ଦିଆହେବ ବୋଲି ହେଲି, କିନ୍ତୁ କହିଲେ ନାହିଁ ସେଇଟାରେ ଅଛି ଗୋଟେ ୱିକ୍ ନା ଆଜ୍ଞା ଦେଖାଉନାହାନ୍ତି, ନା ନାହିଁ ସରକାରଙ୍କ ପାଖରେ ପଇସା ନାହିଁ ଆମେ ଦେଇପାରିବୁନି। ସରକାରଙ୍କ ପାଖରେ ପଇସା ନାହିଁ, ହୋର୍ଡିଂ ମାରିବା ପାଇଁ ପଇସା ଅଛି, ସେ ତ ପାର୍ଶାଣୀ ବଡ଼ ବଡ଼ ହୋର୍ଡିଂ ମରା ହେଉଛି। କହିଦେଲା ସରକାରଙ୍କ ପାଖରେ ପଇସା ନାହିଁ, ସେଇଟାକୁ ଆମେ କ୍ୟାରି କରିବା, କିଏ କହିଲା ପଇସା ନାହିଁ ବୋଲି? ଗୋଟେ ସମସ୍ୟା ସମାଧାନ ହବନି, ଯେଉଁମାନେ ଚାଲିଗଲେ ସେମାନେ କଣ ଫେରି ପାଇବେ? ତେଣୁ ସେ ଯୋଉ ଭାବରେ କାନ୍ଦିକି କହିଲେ, ତାଙ୍କ କଥାଟା ଉପରେ ଯଦି ଆପଣ ତା ଉପରେ ଗୁରୁତ୍ୱ ଦେଉଛନ୍ତି, ତାହେଲେ ତୁରନ୍ତ ଇନଫରିକାପରେ ଆକ୍ସନ ନିଆ, ଯୋଉଟା କହୁନା ଦାବି କରୁନା। କୌଣସି ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି, କେମିତି ହଉଛ ଆମେ ଏତେ ସେନ୍ସିଟିଭ।